ପୋଲିସର ଅପରେସନ ଗ୍ରୀନ ଡାଇମଣ୍ଡ ପ୍ରଥମ ଦିନରେ 65 ଏକର ଗଞ୍ଜେଇ ଚାଷ ନଷ୍ଟ। ଲାଲ ବାହିନୀକୁ ଲଗାମ ଦେବାକୁ ପୋଲିସର ଅପରେସନ। ଇଏ ହେଉଛି ରାୟଗଡ଼ା ପଦ୍ମପୁରର ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ, ଯେଉଁଠି 65 ଏକର ଅଞ୍ଚଳରେ ଗଞ୍ଜେଇ ଚାଷ କରିଥିଲେ ମାଫିଆ। ସୁରାକ ମିଳିବା ପରେ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ଏହାସହ ଏହି ଅଞ୍ଚଳକୁ ଲାଗିଥିବା ଅନ୍ୟ ସ୍ଥାନଗୁଡ଼ିକରେ ସର୍ଚ୍ଚ ଅପରେସନ ଜାରି ରଖିଛି। ଫାର୍ଷ୍ଟ ଦିନ ଆମେ ପଦମପୁର ଥାନା ଏରିଆରେ କେନ୍ଦୁଗୁଡ଼ା ଆଉଟପୋଷ୍ଟ ଏରିଆରେ ଆମେ ଡିଷ୍ଟ୍ରାଇ କରିଥିଲୁ। ଏକ୍ସାଇଜ ଫରେଷ୍ଟ ଆଉ ପୋଲିସ ମିଶିକି ଜଏଣ୍ଟ ଟିମ୍ ଆମେ କରିଥିଲୁ। ଟୋଟାଲ 65 ଏକର୍ସ ସେଦିନ ଡିଷ୍ଟ୍ରାଏ ହୋଇଥିଲା। ଆଉ କଣ୍ଟିନ୍ୟୁଅସ୍ ଆମେ କଭର ରଖୁଛି, ଯେଉଁଟି ଲାଗିଛି ସେ ଲୋକାଲ ସରପଞ୍ଚ ଲୋକାଲ ଗାଁ ଲୋକ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ପୋଲିସକୁ ଦୟାକରି କଭର ଦିଅନ୍ତୁ, ଆମେ ଗଞ୍ଜେଇ ଡିଷ୍ଟ୍ରକ୍ସନ ଆମେ ଜୋରଦାର କରିବା। ପାହାଡ଼ି ଇଲାକାରେ ଅବାଧରେ ଚାଲିଛି ଗଞ୍ଜେଇ ଚାଷ। କନ୍ଧମାଳ କଳାହାଣ୍ଡି ଗଜପତି ସୀମାନ୍ତର ଦୁର୍ଗମ ଅଞ୍ଚଳକୁ ଟାର୍ଗେଟ କରିଛନ୍ତି ମାଫିଆ। ମାଓ ପ୍ରବଣ ଅଞ୍ଚଳ ସହ ସମ୍ପୃକ୍ତ ଅଞ୍ଚଳର ଭୌଗୋଳିକ ସ୍ଥିତିର ଫାଇଦା ଉଠାଉଛନ୍ତି ମାଫିଆ। ବିଗତ କିଛି ବର୍ଷ ଧରି ଯଦିଓ ମାଓବାଦୀଙ୍କ କାର୍ଯ୍ୟକଳାପ ଜିଲ୍ଲାରେ କମିଛି, ତଥାପି ଗଞ୍ଜେଇ କାରବାର ବୃଦ୍ଧି ମାଓବାଦୀଙ୍କ ପାଣ୍ଠି ବୃଦ୍ଧିରେ ସହାୟକ ହୋଇଛି। ସେଥିପାଇଁ ଜିଲ୍ଲାରେ ଆରମ୍ଭ ହୋଇଛି ଅପରେସନ ଗ୍ରୀନ ଡାଇମଣ୍ଡ। ଜିଲ୍ଲାର ପଦ୍ମପୁର ଚନ୍ଦ୍ରପୁର ଗୁଡ଼ାରୀ ଗୁଣପୁର ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି ଗଞ୍ଜେଇ ଚାଷ। କନ୍ଧମାଳ କଳାହାଣ୍ଡି ଗଜପତିକୁ ଲାଗିଥିବା ଶହ ଶହ ଏକର ଜମିରେ ଚାଷ ହେଉଛି। ସେଠାରୁ ବିଭିନ୍ନ ତାରିଖରେ ବାହାରକୁ ଚାଲାଣ କରୁଛନ୍ତି ମାଫିଆ। ଗତ ବର୍ଷ 1000 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ବେଳେ ଏ ବର୍ଷ 1000 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯିବାର ଲକ୍ଷ୍ୟ ରଖିଛି ପୋଲିସ। ଯେଉଁ ଯେଉଁ ଜାଗାରେ ହେଇଛି ଆମର ଷ୍ଟଡି ଆଗରୁ ଗତ 2 ମାସ ହେଲା ଆମେ ସବୁ କଭର କାଟିକି ଆମ ହାତରେ ଅଛି। ଯେଉଁଠି ଆମେ କଭର ପାଇଛି ସେ ଜାଗାକୁ ଆମେ ପ୍ରଥମେ ଯାଇକି କାଟିବୁ, ତାପରେ ଯେତେବେଳେ କଣ୍ଟିନ୍ୟୁଅସ୍ କଭର ଆସିବୁ ତାପରେ ଆମେ ଧୀରେ ଧୀରେ ସେ ଜାଗାକୁ ବି ଯାଇକି ଆମେ କଣ୍ଟିନ୍ୟୁଅସ୍ କଟିଂ ଆମେ କରିବୁ। ପ୍ରାୟ 1000 ଏକର ଏ ବର୍ଷ ବି ଆମେ କରିବା ପାଇଁ ଆମେ ଆଶା କରୁଛୁ। ତାପରେ ଯେତେବେଳେ ସ୍ପଟରେ କଭର ଯଦି ଅଧିକ ମିଳିବ ଆମେ ତାଠୁ ଅଧିକ ଆମେ କରିବୁ। ଅକ୍ଟୋବର ମାସରେ ଗଜପତିରୁ ବିପୁଳ ପରିମାଣର ଗଞ୍ଜେଇ ସୁରତ ଯାଉଥିବା ବେଳେ ଧରିଥିଲା ପୋଲିସ। ସେହିପରି ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ଅବାଧ ଗଞ୍ଜେଇ ଚାଷ କରୁଛନ୍ତି ମାଫିଆ। ଗଞ୍ଜେଇ ଚାଷ କେଉଁଠି ହେଉଛି ଜାଣିବାକୁ ସାଟେଲାଇଟ୍ର ସହାୟତା ନେଉଛି ପୋଲିସ। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା 1054 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି, ଯାହା ମଧ୍ୟରୁ କୋରାପୁଟରେ ରହିଛି ସର୍ବାଧିକ 413 କ୍ୱିଣ୍ଟାଲ ଗଞ୍ଜେଇ। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।